ଦଶନ ଧରିବ ମୋର କରୁଛି ଗୁହାରି ଭାଇ ଭଉଣୀ ଗଦିଅ ଦିଅ କରତାଳି ବିଷୟଟି ଏବେ ହୋଇବ ଆରମ୍ଭ ଏ ସଭାଜନେ ବେଳ ଯାଉଅଛି ଢଳି ନାଇଁ ମୁଇଁ ନାଇଁ ଯାଏ ରେ ନାଇଁ ମତେ ତୁଇ କେଣ୍ଡି କେ ନେବ ମୁଇଁ ନାଇଁ ଛାଡେ ସମସ୍ତଙ୍କୁ ଖାଇଦେବି କଞ୍ଚା କଞ୍ଚା ଖାଇଦେବି ତତେ ବି ଖାଇଦେବି ମତେ ଖାଇଦେବୁ। ଓମ୍ ହେଂ କ୍ଲେଂ ସ୍ୱାହା। ଓମ୍ ହେଂ କ୍ଲେଂ ସ୍ୱାହା। ଯା ଯା କହୁଛେ। ଆରେ ତମେ ଏଠି କାଣା କରୁଛ ଆରେ ଏତା ଦେରେ ତାତି ଅଛେ ଇଟା ଜୁଜ ଅଛେ ଇଟାକେ ଡାକ୍ତରখানা ନାଇଁ ଦେଖାଇ କରି ଉଷ ନାଇଁ ଦେଇ କରି ତମେ ଏଠି ଭୂତ ବଳଉଛ ଇଟାକେ ମାରି দেব কাই এ ভুল নাই করো এতা দেরে ভূত নাই নন বুঝলো হেটা তোমার অন্ধবিশ্বাস বুঝলো ତମେ ଠିକ କହୁଛ ଦିଦି ଆମେ ଏତାକେ ଭୁଲ ଧରିଛେ ବୋଲି ଭାବୁଥିନୁ ଚାଲ ଏତାକେ ଡାକ୍ତର ଏଠି ଦେଖାମା ଚାଲ ମଣିଷ ଜାତିଟା ବିଜ୍ଞାନର ବଳେ ପ୍ରଗତି କରି ଚାଲିଛି ଶିକ୍ଷିତ ନାରୀଙ୍କର ପାଇଁ ଝିଅକୁ ଭୂତ ଧରିଛି ପାଠ ପଢିଲେ ବତିକି କରେ ମନେ ରଖ ଏ କଥା ଦୂର ହୋଇବ ଅନ୍ଧବିଶ୍ୱାସରେ ଯେତେ ଅଛି କୁପ୍ରଥା ନାରୀ ହେଲେ ଶିକ୍ଷିତ ନାରୀ ହେଲେ ଶିକ୍ଷିତ ଦେଶ ହୋଇଯିବ ବିକଶିତରେ ନାରୀ ହେଲେ ଶିକ୍ଷିତ ଭାଇ ଭଉଣୀଏ ଶୁଣ ମନ ଦେଇ ଶିକ୍ଷା ହିଁ ସବୁରି ମୂଳ ଝିଅ ମାନଙ୍କୁ ଯେ ଶିକ୍ଷିତ କରିଲେ ସଭିଙ୍କ ହେବ ମଙ୍ଗଳ ଆମ ଦେହକୁ ଲୋଡ଼ା ଔଷଧରେ ଏ ଉତ୍ତମ ଯେ ଭୋଜନ ସୁସ୍ଥ ରହିଲେ ହୋଇବ ଆମର ଏ ନିରାମୟ ଜୀବନ ଛାଡ଼ ମୂର୍ଖ ବିଚାର ଛାଡ଼ ମୂର୍ଖ ବିଚାର ବୁଝି ବିଚାରି କରମ କର ଛାଡ଼ ମୂର୍ଖ ବିଚାର
ହେଲେ ଏଥର କେତେଟା ସାଙ୍ଗ ଯାଉଛନ୍ ହେଲେ ମୁଇଁ ନାହିଁ ଯିବାର ଗो। କାଣା କହିଲୁ ତୋର ସ୍କୁଲ ପାଠ ପଢବାକେ ତୋର ବାପା ମା ମନା କରୁଛନ୍ ହେଟା ଠିକ କଥା ନୁହେଁ। ଦିଦି ଜୁହାର। କାଣା କହୁଛ? ପାଠ ପଢି ଯିବାର କଥା କହୁଛ? ଏଟା ଝିଟା ପାଠ ପଢଲେ କାଁ କରବା? ଘରର କାମ ଭୁତା କିଏ କରବା? ଏମାନେ ପାଠ ପଢଲେ ଆମର କାଁ ଲାଭ ହେବା? ଏ ତ ଶାଶୁ ଘର ପଲାବା। नुहे मासी तुम्हें भूल बुझलो सुनो मुई काना कहूचे सुनो सुन सुन माउसी मन देई सुन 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 माउसी गो मन देई सुन कांजे झिया के तुमरा करही नी माना पाटर महत के केबे तमे बुझो पाटर महत के केबे तमे बुझो सारी कामे दान और हुए प्रचलन सुन सुन माउसी गो मन देई सब कामे नारी माने भागतने